ଗୁରୁବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି ଇଂରାଜୀ 2026 ମସିହା ଅଗଷ୍ଟ ମାସ 29 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦା ସନ 1433 ସାଲ, ସ୍ୱାଧୀନ ଭାରତାବ୍ଦ 80 ବର୍ଷ, ମହିମାଦ 199 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ, ସୌରସ୍ୱ ଭାଦ୍ରବ ମାସ 13 ଦିନ, ଚାନ୍ଦ୍ରମତେ ଭାଦ୍ର କୃଷ୍ଣପକ୍ଷ ପ୍ରତିପଦ ତିଥି ଦିବା 9 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ, ଏହାପରେ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 28 ମିନିଟ, ସିଂହ ଲଗ୍ନ 2 ଦଣ୍ଡ ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 2 ମିନିଟ, କୁମ୍ଭ ଲଗ୍ନ 1 ଦଣ୍ଡ 32 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ରାତ୍ରି 9 ଘଣ୍ଟା 38 ମିନିଟ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବ ଭାଦ୍ର ନକ୍ଷତ୍ର ଶେଷ ରାତ୍ରି 3 ଘଣ୍ଟା 45 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ନରଗଣ, ରାତ୍ରି 9 ଘଣ୍ଟା 38 ମିନିଟ ଗତେ ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର 2 ପାଦ ପୁଷ୍କର ଦୋଷ, ଦିବା 9 ଘଣ୍ଟା 8 ମିନିଟ ଗତେ 3 ପାଦ ପୁଷ୍କର ଦୋଷ, ଶେଷ ରାତ୍ରି 3 ଘଣ୍ଟା 45 ମିନିଟ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଦିବା 9 ଘଣ୍ଟା 8 ମିନିଟ ମଧ୍ୟେ ପାଣି କଖାରୁ ଭୋଜନ ନିଷେଧ ଅଟେ, ଏହାପରେ ବୋଇତାଳୁ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 27 ମିନିଟ ଗତେ 12 ଘଣ୍ଟା 50 ମିନିଟ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 26 ମିନିଟ ଗତେ 1 ଘଣ୍ଟା 2 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 2 ମିନିଟ ମଧ୍ୟେ ଏବଂ ଅପରାହ୍ନ 3 ଘଣ୍ଟା 27 ମିନିଟ ଗତେ 6 ଘଣ୍ଟା 2 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 1 ଘଣ୍ଟା 18 ମିନିଟ ଗତେ 2 ଘଣ୍ଟା 25 ମିନିଟ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 26 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 55 ମିନିଟ ଗତେ 5 ଘଣ୍ଟା 28 ମିନିଟ ମଧ୍ୟେ। ଆଜିର ରାହୁକାଳ ପୂର୍ବାହ୍ନ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟରେ। ଆଜି ରାତ୍ରି 9 ଘଣ୍ଟା 38 ମିନିଟ ମଧ୍ୟେ ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଦିବା 9 ଘଣ୍ଟା 8 ମିନିଟ ଗତେ ଧନୁ ରାଶି ଓ ମୀନ ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି। ଏକାଦଶ ଚନ୍ଦ୍ର ବଳଶାଳୀ ଚନ୍ଦ୍ର। ଆଜି ଆପଣଙ୍କୁ ଅଚାନକ ଶୁଭ ଖବର ମିଳିବ। ବ୍ୟବସାୟୀମାନେ ଏହି ସମୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ପୂର୍ବରୁ ଯେଉଁ କାର୍ଯ୍ୟ ସକାଶେ ଆପଣ ଅପେକ୍ଷା କରି ହତାଶ ହୋଇଥିଲେ, ସେ କାର୍ଯ୍ୟ ଆଜି ପୂରଣ ହେବ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବା ସହିତ ଅତିଥି ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଆପ୍ୟାୟିତ କରିପାରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଦଶମ ସ୍ଥାନ କର୍ମସ୍ଥାନ ହୋଇଥିବାରୁ ଆଜି ଆପଣ ନିଜ କର୍ମରେ ତପ୍ତର ହେବେ। ଯେଉଁ କର୍ମ କରିବାକୁ କେହି ସାହସ କରୁନଥିବେ, ତାହା ଆପଣ କରି ଦେଖାଇଦେବେ। ଆପଣ ଅଧିକ ଶକ୍ତିଶାଳୀ ହୋଇ ଉଠିବେ। ମନରେ ସାହସ ବଢ଼ିଯିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂର୍ବରୁ କରିଥିବା କର୍ମର ଫଳ ମଧ୍ୟ ଏହି ସମୟରେ ମିଳିବ। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଘାତଚନ୍ଦ୍ର ସର୍ବଦା ଅଶୁଭ କରାଇବ। ଆଜି ଘରେ ବାହାରେ ପ୍ରତ୍ୟେକ ସ୍ଥାନରେ ଆପଣ ଅପଦସ୍ଥ ହେବେ। ଆପଣଙ୍କର ବହୁ ପରିମାଣର ବ୍ୟୟ ହେବ। ଶରୀର ଅସୁସ୍ଥ ରହିବ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ମଧ୍ୟ ହୋଇପାରେ। ଆଜି ଆପଣ ନିଜ ମନକୁ ଶାନ୍ତ ନ କଲେ ନିଜକୁ ନିଜେ ଦଣ୍ଡ ଦେଇ ହଇରାଣ ଓ ଲୋକ ଅସା ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଅଶୁଭ ଫଳ ମିଳିବ। ଅଷ୍ଟମ ସ୍ଥାନ ଆୟୁ ସ୍ଥାନ ଓ ମାରକ ସ୍ଥାନ। ଚନ୍ଦ୍ର ଏପରି ଏକ ଗ୍ରହ, ମୃତ୍ୟୁକୁ ମଧ୍ୟ ମାରିପାରେ। ଚନ୍ଦ୍ର ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ବହୁ ଦୁର୍ଘଟଣା ମଧ୍ୟ ଘଟାଇପାରେ, ତାହା ମାନସିକ ହେଉ କିମ୍ବା ଶାରୀରିକ। ଆଜି ନିଜକୁ ସତର୍କ ନ ରହିଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ୍ୟ ହେବ। ଏଣୁ ମନକୁ ଶାନ୍ତ ରଖନ୍ତୁ। ଆପଣଙ୍କର ବ୍ୟବହାର ଠିକ୍ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ମିଳିବ ଏବଂ ଜନ୍ମ ରବି ଅଶୁଭ ଓ ଘାତବାର ଅଶୁଭ। ଆଜି ପାରିବାରିକ ଅଶାନ୍ତି ଭୋଗିବେ। ସୁଖ ହାନି ଘଟିବ। ଗୃହ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ହୋଇଯିବ। ଅଯଥାରେ ପିଲାମାନଙ୍କ ଉପରେ ରାଗ ସୁଜାଇବେ। ଆପଣଙ୍କର ଆୟ କମିଯିବ। ଯାହା ଆଶା କରିଥିଲେ ତାହା ମିଳିବ ନାହିଁ। ମଥା ବିଚଳିତ ହୋଇପାରେ। ବିପରୀତ ଖବର ପାଇ ବ୍ୟଥିତ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଷଷ୍ଠ ଚନ୍ଦ୍ର ବଳବାନ ଚନ୍ଦ୍ର। ଆଜି ଆପଣଙ୍କ ପରିବାର ମଧ୍ୟରେ ଖାଲି ଆନନ୍ଦ ହିଁ ଆନନ୍ଦ ମିଳିବ। ଯେଉଁ କାମରେ ଆପଣ ହାତ ଦେବେ, ତହିଁରେ ସଫଳତା ନିଶ୍ଚୟ ପାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ପୂର୍ବରୁ ଆପଣ କରିଥିବା ଋଣ ଏହି ସମୟରେ ପରିଶୋଧ କରିପାରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଓ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣଙ୍କର ଜ୍ଞାନ ବହୁ ଗୁଣରେ ବଢ଼ିଯିବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କରିବେ। ବିଦ୍ୟାର୍ଥୀମାନେ ଯାହା ପାଠ ପଢ଼ିବେ, ତାହା ସବୁଦିନ ସକାଶେ ମନ ମଧ୍ୟରେ ଛାପି ହୋଇ ରହିଯିବ। କିନ୍ତୁ ଏହି ସମୟରେ ପ୍ରବଳ କ୍ଷୁଧା ଜାତ ହେବ। ଭଲ ଭଲ ଜିନିଷ ତଥା ଗରିଷ୍ଠ ଖାଦ୍ୟ ଖାଇ ପେଟ ରୋଗର ମୂଳଦୁଆ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। କୃଷ୍ଣପକ୍ଷ ହେତୁ ଆଜି ବେଶୀ ବିଚଳିତ ଲାଗିବ ନାହିଁ। ଧୈର୍ଯ୍ୟର ସହିତ ଆଗକୁ ମାଡ଼ିଯିବେ। ଅର୍ଥ ଆସିବାର ବାଟ ଫିଟିଯିବ, କିନ୍ତୁ ତତ୍କ୍ଷଣାତ୍ ମିଳିବ ନାହିଁ। ଚାକିରି କରୁଥିବା ବ୍ୟକ୍ତିମାନେ ଶୁଭ ଖବର ପାଇ ଆନନ୍ଦିତ ହେବେ। ଚତୁର୍ଥ ସ୍ଥାନ ବିଦ୍ୟା ସ୍ଥାନ ଓ ମାତୃସ୍ଥାନ ହୋଇଥିବାରୁ ମାତୃ ସହିତ କିଛି କଥା କଟାକଟି ହୋଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ତୃତୀୟ ଚନ୍ଦ୍ର ବଳବାନ ଚନ୍ଦ୍ର। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଥିବା ରୋଗମାନ ଅପସରିଯିବ। ଶରୀରର ତେଜ ବୃଦ୍ଧି ହେବ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ତହିଁରେ ସଫଳତା ଲାଭ କରିବେ। ଆଜି ହଠାତ୍ ଆପଣଙ୍କର କୌଣସିଠାରୁ ଶୁଭ ଖବର ପାଇ ମନର ବଳ ବୃଦ୍ଧି ହେବ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ଧନ ସଞ୍ଚୟ କରିବାର ଦିନଟିଏ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଓ ଅଷ୍ଟମ ସ୍ଥାନରେ ରବି ଗୋଚର କରୁଛନ୍ତି। ଅଶୁଭ ଫଳ ମିଳିବ। ଆଜି ଆପଣଙ୍କ କାର୍ଯ୍ୟକୁ ବନ୍ଧୁମାନେ ସମାଲୋଚନା କରିବେ। ଦ୍ୱିତୀୟ ଗୃହ ଧନ ଗୃହ ଓ ପରିବାର ଗୃହ ହୋଇଥିବାରୁ ଆପଣଙ୍କ ନିଜ ଲୋକମାନେ ଶତ୍ରୁତା କରିବେ। ବହୁ ଅର୍ଥ ବ୍ୟୟ କରାଇ ଆପଣଙ୍କୁ ବର୍ବାଦ କରାଇଦେବେ। ଆପଣ ହତୋତ୍ସାହ ହୋଇପଡ଼ିବେ। ଅନ୍ୟ ମନସ୍କ ହୋଇ ରାସ୍ତା ଦୁର୍ଘଟଣା ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଓ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ କେତେକାଂଶରେ ଅଶୁଭ ଫଳ ମିଳିବ। ଆଜି ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଯିବ। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ମନରେ ସନ୍ଦେହ ଜାତ ହେବ। ରାତ୍ରି ଅନିଦ୍ରା ରହି ପ୍ରତିଶୋଧ ନିଆଁରେ ଜଳିବେ। ଚୋରି ଡକାୟତି ମଧ୍ୟ ହୋଇପାରେ। ଉପବାସରେ ରହିବେ। ପାଖରେ ଖାଦ୍ୟ ଥାଇ ମଧ୍ୟ ଖାଇପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ସତର୍କତାର ଆବଶ୍ୟକ। ଆଜି ଆପଣଙ୍କର ଶରୀରରେ ଆଘାତ ଲାଗିବ। ଆପଣ ଆଜି ବହୁ ଅର୍ଥ ବ୍ୟୟ କରି ହତାଶ ହୋଇପଡ଼ିବେ। ଯାହା କରିବେ, ତହିଁରେ କ୍ଷତି ସହିବେ, ଯାହାଦ୍ୱାରା ଆପଣଙ୍କର ମଥା ବିଚଳିତ ହେବ। କାହାକୁ କ'ଣ କହିବେ, ଠିକ୍ କରି କହିପାରିବେ ନାହିଁ। ଆଜି ଆପଣ ଅତି ଜିଦ୍ଖୋର ହୋଇ ବହୁ କାର୍ଯ୍ୟ ନିଜର କ୍ଷତି କରିବେ ବା ନଷ୍ଟ କରିଦେବେ।